ଏମିତି ହାତ ଧୋଇକି ଖୋଉଛ? ହଁ, ଆମେ ଏମିତି ହିଁ ହାତ ଧୋଇକି ସବୁ ନାଇଁ ନାଇଁ ସେମିତି ଖୋଇବ ନାହିଁ, ସେମିତି ଖୋଇଲେ ଦେହରେ ତାର ରୋଗ ଜୀବାଣୁ ଯିବ, ପୁରା ପରିଷ୍କାର କି ଧୋଇବ ନା? ଆଉ ତୁମେ ଏମିତି ହାତ ଧୋଇକିରି ଖୋଇଲେ ହାତ ପରିଷ୍କାର ହବ ନାହିଁ, ଥିବ ତା ସେଇ ହାତରେ ଖୋଇଲେ ପିଲା ଦେହକୁ ଯିବ, ପିଲା ଦେହକୁ ଗଲେ ଦେହରେ ରୋଗ ସୃଷ୍ଟି ହେବ। ତେଣୁ ସାବୁନରେ ପରିଷ୍କାର କରି ହାତ ଧୋଇକି ତାକୁ ଖୋଇଲେ ଭଲ। ପିଲାକୁ କୁର୍ମୀ ହେଲେ ତା ଦେହରୁ ରକ୍ତ କମିଯିବ, କୁର୍ମୀ ସବୁ ରକ୍ତ ଖାଇଯିବେ ନାଇଁ କି, ପିଲା ରୁଗୁଣା ଧରିବ, ପିଲାର ଓଜନ ଠିକ ବଢ଼ିବ ନାହିଁ। ଆଉ ତେଣୁକରି ତାକୁ ପରିଷ୍କାର କରି ଖୋଇଲେ ଯାଇକିରି କୁର୍ମୀରୁ ରକ୍ଷା ପାଇବ ନାଇଁ। ତାପରେ ଯଦି ଡାଇରିଆ ଯଦି ହେବ ସେ ପିଲା କ'ଣ ହେବ, ରୁଗୁଣା ହେଇଯିବ, ତାକୁ ନେଇକି ମେଡ଼ିକାଲ ରଖିବ। ମେଡ଼ିକାଲରେ ତମେ କ'ଣ କରିବ, କାମ ବନ୍ଧା ବନ୍ଦ କରିକି ମେଡ଼ିକାଲରେ ରହିବ, ପୁଣି ପଇସା ବି ଖର୍ଚ୍ଚାନ୍ତ ହେବ ନାଇଁ କି। ଆଉ ଦେହରେ ଚର୍ମ ରୋଗ ହେଲେ ବି ପିଲା ବି ସୁସ୍ଥ ରହିବ ନାହିଁ। ଯଦି ସାବୁନରେ ତମେ ପରିଷ୍କାର କରିକି ହାତ ଧୋଇକି ଖୋଇବ, ତମେ ସବୁ ରୋଗର ସଂକ୍ରମଣରୁ ମୁକ୍ତି ପାଇପାରିବ। ଦିଦି, ଆପଣ ତ କହିଲେ ସାବୁନରେ ହାତ ଧୋଇବା ପାଇଁ, ଆମେ କେଉଁ କେଉଁ ସମୟରେ ହାତ ଧୋଇବୁ ସାବୁନରେ? ତମେ ଯେଉଁ ସାବୁନରେ ହାତ ଧୋଇବା କଥା କହୁଥିଲ, ରୋଷେଇ କରିବା ଆଗରୁ, ତମେ ନିଜେ ଖାଇବା ପୂର୍ବରୁ ଓ ଛୁଆକୁ ଖୁଆଇବା ପୂର୍ବରୁ, ଘର ସଫା ସୁତୁରା କରିବା ବା ଝାଡ଼ୁ ମାରି ସାରିବା ପରେ, ନିଜେ ଝାଡ଼ା ଯିବା ପରେ ଓ ଛୁଆର ମଳମୂତ୍ର ସଫା କରିବା ପରେ, ସଫା ସୁତୁରା କରିବା ପରେ, ଗାଈ ଗୋରୁଙ୍କ ଯତ୍ନ ନେବା ପରେ, ସାବୁନରେ ହାତ ପରିଷ୍କାର କି ଧୋଇବା ନିହାତି ଜରୁରୀ। ତମ ଘରେ ପାଣି ବାଲ୍ଟି ଅଛି, ହ୍ୟାଣ୍ଡେଲ ନଗା ମଗ ଅଛି, ଲାଭ ସାବୁନ ଅଛି, ଏସବୁ ଜିନିଷ ରୋଷେଇ ଘର ବାଡ଼ିପଟେ ରଖିଥିବ। ଯଦି ନ ରଖିବ, କେତେବେଳେ ପାଣି ଥିବ ତ ସାବୁନ ନଥିବ, ସାବୁନ ଥିବ ତ ପାଣି ନଥିବ, ତେଣୁ ହାତ ଧୋଇବା ଅସୁବିଧା ହେବ। ତାହେଲେ ଆଉ ଚାଲ ଯିବା ତମ ବାଡ଼ି ପଟକୁ, ଆଉ ସେଇ ତମ ହାତ ଧୁଆ ମୁଁ ତମକୁ ଶିଖେଇଦେବି। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।